जुहार महावीर शिवरात्रि ब्लॉग टूरे आपन मान के स्वागत। आमे भलसे अच्छु आशा करू छी आपन माने भी भलसे थाई किना शिवरात्रि पूजा करी थेबे। एटा दुपहर टाइम है भीड़ भाड़ टाइम रो वीडियो एटा केते लोक एसछन इति देखबे आ फर्स्ट फोटोटा भी दुपहर एटा झूला झूलबा टाइम रे फोटो एटा देखुन गाड़ी माने केते एसछे एटा बाइक माने गाड़ी अछे चार चक्किया जते बाइक जते एंता थिला एटा गुटे साइड आडर फोटो सब आडर फोटो वीडियो करिन पारी। आ एटा चौड़ीछन पहाड़ आ गुटे पहाड़ जे मंदिर अछे कोसे से चौड़ीछन ଆମର ଆଜ୍ଞା ଆସିଗଲେ ସନ୍ଧ୍ୟା ଟାଇମ୍ରେ ଆଉ ଆମେ ବାହାରିଲୁ ଏଇଟା ଫେର ବୁଲି ଏଇଟା ସନ୍ଧ୍ୟା ଟାଇମ୍ରେ ଛଅ ବଜିଲାନ ଆଉ ଏଇଟା ସବୁ ଉଠାଲେ ନା ସାଙ୍ଗମାନେ ଭିଡ଼ିଲେ ଇନେ ଅଛି ଛୁଆମାନଙ୍କର ଝୁଲା ବଡ଼ମାନଙ୍କର ଝୁଲା ବ୍ରେକ୍ ଡ୍ୟାନ୍ସ ଆଉ ବହୁତ ଛୁଆମାନଙ୍କରଟା ବହୁତ ଆସିଥିଲା। ଆଉ ଏଇ ସାଇଡ଼୍ରେ ନ ଅପେରା ଅଛି ସିଆଡ଼େ ଅପେରା ଲାଗିଛି ଅନ୍ଧାର ଟିକେ ହେଇ ଆସିଥିଲା ନ ବୋଲେ ଏଟା ଟିକେ ଲାଇଟ୍ର ଲାଗି ଟିକେ ଦିଶୁଛେ ଝୁଲା ଝୁଲୁଛନ୍ ଛୁଆମାନେ ବି ବଡ଼ମାନେ ବି ଭିଡ଼ ତ କମି ଆସିଥିଲେ ନ ବୋଲେ ଆସିନୁ ଏଇଟା ଆମେ ଲାଇଟ୍ ଦେଖୁନ୍ କେତେ ବଢ଼ିଆ ଦେଖାଯାଉଛି ଛୁଆମାନେ ଏଠାରେ ବସୁଛନ୍ ମା ବାବୁ ତ ଡରିନି ବସିଲା ଡ୍ୟାନ୍ସ ବି ବସୁଛନ୍ ମକର ଯାତ୍ରା ଲେଖି ବାମରା ମକର ଯାତ୍ରା ଲେଖି ହେଇଛି ପୁରା ଆଉ ସମସ୍ତେ ତ କହୁଥିଲେ ସକାଳୁ ସନ୍ଧ୍ୟା ଟାଇମ୍ ତ ବହୁତ ଭିଡ଼ ଥିଲା ମକର ଯାତ୍ରା ଫିଲ୍ ହେଇଯିବା କହୁଥିଲେ ଆମେ ଟିକେ ଏଠାରେ ବୁଲାବୁଲି କରିମୁ ତାପରେ ମନ୍ଦିର ଯିମୁ ଏଠି ଚୁଲନା ଛୁଆମାନଙ୍କର ଦେହକି ଛୁଆମାନଙ୍କର ଗାଡ଼ି ମିଟି ପକାଲୁ ଆମର ବାବୁ ଦାଦା ଘର ବାବୁ ହେଇଥିଲା ବଢ଼ିଲା ନହେଲେ ତ ଟିକେ ସମସ୍ତଙ୍କ ନେଇକି ମୁଁ ଖୁଲିବା ସାଇଡ଼୍ ଟିକେ ମିନା ବଜାର ବସିଛେ ଟେକ୍ସନାରୀ ସାମାନ ଲୁହା ସାମାନ ବସିଛେ ଆଉ କାଁ କାଁ ସାମାନ ବସିଥିଲା ଯାଇକିନା ଏଇଟା କିଣାକିଣି କରୁଥିଲେ ଆଉ ଆମେ ଏଇଟା ପହଞ୍ଚିଲୁ ଆମେ ପଛେ ବାହାରିଲୁ ଏଇଟା ରାତି ହେଇଗଲା ଆଉ ରାତିରେ ବି ମନ୍ଦିରରେ ଉଜାଗର ରହିସନ୍ ତ ସେନେ ଉଜାଗର ରହିଛନ୍ ମନ୍ଦିର ଉପରେ ଆମର ବି ଦିଆ ଜାଲବାର ଥିଲା ତ ଆମେ ବି ସେଥିଲାଗି ଯାଉଛୁ ମନ୍ଦିର ଉପରକୁ ଜାଲବାର ଲାଗି ସନ୍ଧ୍ୟାବେଳେ ବି ଯାଇକିନା ପୂଜା କଲେ ବହୁତ ଶାନ୍ତି ଲାଗ୍ସି ଆମେ ଗୁମାଣ୍ଡରାରେ ବି ଯିସୁଁ ସନ୍ଧ୍ୟା ଟାଇମ୍ରେ ସନ୍ଧ୍ୟା ଆଳତି ଦେଖିକିନା ସନ୍ଧ୍ୟା ଆଳତି ଠିକ୍ ଅଛି ଆଉ ମନ୍ଦିର ଭିତରକେ ପହଞ୍ଚିଗଲୁ ଏଇଟା ଏଇନେ ସମସ୍ତେ ରହିଛନ୍ ଉଜାଗର କଲସ ଆଉ ଦୀପ ଥାପିକିନା ସମସ୍ତେ ବସିଛନ୍ ଭିତରେ ବି ବାହାରେ ବି ଏଇଟା ଉଜାଗର କରୁଛନ୍ ସକାଳ ଯାଏ ଦୀପ ଚାଲିକିନା ବସିବେ ଆଉ ପୁରାଣ ଗାଇବେ ବ୍ରାହ୍ମଣ ବୋଲି ଶୁଣିବେ ଏଇଟା ମୁଇଁ ବି ଦୀପ ଚାଲିଦେଲି ବାବୁ ଆଉ ତାର ବାପା ବି ଦୀପଟେ ଚାଲିବେ ଆଉ ଟିକେ ବସମୁ ଆଉ ଯିମୁ ଦୀପ ଜଲା ସରିଗଲା ବାହାରେ ଏଇଟା ବସିଛନ୍ ଉଜାଗର ମନ୍ଦିର ଏଇଟା
बजरंग बली मंदिर दर्शन कर सकाले के बापा सकाले आसनी थे बोले अखिन दर्शन कर पूजा सरला मंदिर पलि आसमु आईना बेक बाबूर बार्थडे अपना नील बेटा तो केक् अनाटा केक् काटवा खेल सब अच्छु पार्टी बनाबा आइट भल नहीं दिशा मोर मोबाइल से कलिया कलिया दिशुचे बाबूर बार्थडे आम केक् काटवा बार्थडे सेलिब्रेसन कर सब देखना Happy birthday to you. Happy birthday to you. Happy birthday to you. Happy birthday to you.